ଏବଂ ନିର୍ଦ୍ଦେଶକ ମଧ୍ୟ ସତରେ ନିହାତି ଭାବରେ ଗୋଟେ କାର୍ଯ୍ୟକ୍ରମର ମୁଖ୍ୟ କଥା ଆଜି ମହୋଦୟଙ୍କୁ ଅନୁରୋଧ କରୁଛି ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ସମ୍ମାନିତ ବିଭିନ୍ନ ସ୍ୱାଦ ରହିଛି ଏବଂ ବିଭିନ୍ନ ସମୟରେ ଯେତେବେଳେ ବ୍ରେକଫାଷ୍ଟ ଓଡ଼ିଶାରେ ଆମେ ଆଙ୍କରିଂ କରୁ ସେତେବେଳେ ଆମେ ବି କହୁଛୁ ମ୍ୟାଡ଼ାମଙ୍କ ଠାରୁ କିଛି ଡିରେକ୍ଟର ସାହବଙ୍କ ଠାରୁ ଏବଂ କିଛି ଏଡିଟର ମହୋଦୟଙ୍କ ଠାରୁ ଏବଂ କିଛି ଅନ୍ୟ ଆଚାର୍ଯ୍ୟ ଅନେକ ଏକ୍ସପିରିଏନ୍ସ ସେ ଗେନ୍ କରିଛନ୍ତି ଏବଂ ଦାୟିତ୍ୱ ନେଇଥିବା ମିହିର ରଞ୍ଜନ ଆଚାର୍ଯ୍ୟ ମହୋଦୟଙ୍କୁ ଅନୁଭୂତି ବା ତାର ଏକ୍ସପିରିଏନ୍ସ ଫିଲ୍ମ ସହିତ ଯୋଡ଼ି ହେବା ବା ନିଜର କାହାଣୀ ଗୋଟେ ଫିଲ୍ମ ହବ ଏନେକି ଛୋଟବେଳୁ ସବୁବେଳେ ଟିଭି ଦେଖିବା ବା ଫିଲ୍ମ ଦେଖିବା ସବୁବେଳେ ସ୍ୱପ୍ନ ରହିଆସିଛି ଅନେକ କାହାଣୀ ଗଢ଼ା ହେଇଛି ଅନେକ କାହାଣୀ ଭାଙ୍ଗି ଯାଇଛି ଯେ ଏଇ ଜାଗାରେ ଆମର ରହିଛି ଗ୍ୟାପ୍ସ ରହିଛି ଏଇ ଜାଗାରେ ଏଇ ସ୍କ୍ରିପ୍ଟ ଆମ ଆଗକୁ ଚାଲିବ ଏଇ ଜାଗାରେ ବହୁତ ଖାପ ଖୁଆଇବ ତାହାର ମଧ୍ୟ ପରାମର୍ଶ ବା ତାହାର ମଧ୍ୟ ଗାଇଡ଼ କରିଥିଲେ ନିର୍ମଳ ସାର୍ ପାରିବି ନା ଯଦି ଆମ ପାଖରେ ଡିଓ ପି ଅମରଜିତ ମହାନ୍ତି ଆମ ପାଖରେ ମୋର ଅଛନ୍ତି ଏବଂ ଭଲ କଥା ହେଉଛି ଯେ କୋରାପୁଟିଆ ଡାଇଲଗ୍ କିଛି ଅଛି ଜୟନ୍ତ ସାର୍ ତାକୁ ସୁନୀଲ ଚରିତ୍ର ଅଛି ତାକୁ ମଧ୍ୟ ଦେଖିଲେ ଜାଣିହେବନି ଯେ ସେ ପ୍ରଥମ ଥର କରୁଛି ସମସ୍ତଙ୍କୁ ମୋର କାହାଣୀ କିଛି ହେଉନି ଆମେ ବଡ଼ କାହାଣୀକୁ ଆପଣ ନେଉଛୁ ତେଣୁ ଭୟ ଲାଗେ ଯେ ମୁଁ ଗୋଟେ ଗାଁରୁ ଆସିଛି କିନ୍ତୁ ଗାଁରୁ ଆସିକିରି ଆଜି କର୍ମଭୂମି ଛାଡ଼ିକି କର୍ମଭୂମିରେ ବାନ୍ଧି ହେଇଛୁ ଭାରି କଷ୍ଟ ଲାଗେ ଆସୁଛି ତାକୁ ଚେଷ୍ଟା କରିଛନ୍ତି କେମିତି ସମାଧାନ କରିବେ ବୋଲିକିରି ଲାଭ ସବୁ କହିଛି କିନ୍ତୁ ପ୍ରଥମ ଥର ପାଇଁ ମାନେ ଗୋଟେ ମୁଁ ଏତିକି ଦର୍ଶକଙ୍କୁ ମୋର ଜଣାଇବା ପାଇଁ ଚାହିଁବି ଯେ ଏଇଟା କଣ୍ଟେଣ୍ଟ ବେସ୍ଡ ଫିଲ୍ମ ଏଇଟା କୌଣସି ଗୋଟେ କାଳ୍ପନିକ ଗୋଟେ ମାର୍ ଧାର୍ଡ ଯେଉଁ କମର୍ସିଆଲ ଟାଇପ୍ର ଫିଲ୍ମ ଏଇଟା ନାହିଁ ଏଇଟା ବେଷ୍ଟ ଅନ୍ ଏ ଟ୍ରୁ ଷ୍ଟୋରି ଫେରିଆ ମାନେ ଫେରିଆସ୍ ତ କିଏ ଫେରୁଛି କି ନ ଫେରୁଛି ସେଇଟା ହେଉଛି ଷ୍ଟୋରି ଲାଇନ୍ ଆଣ୍ଡ କାହିଁକି ଫେରିଆ ବୋଲି କହୁଛନ୍ତି ସେଇଟା ହେଉଛି ଷ୍ଟୋରି ଲାଇନ୍ ଥିମ୍ ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଧନ୍ୟବାଦ ଜଣାଇବି ନ୍ୟୁଜ୍ ସେଭେନ୍ର ଚ୍ୟାନେଲ୍କୁ କାହିଁକିନା ତାଙ୍କର ପ୍ରଥମ ଚଳଚ୍ଚିତ୍ରରେ ଏଜ୍ ଏ ଲିଡ୍ ଆକ୍ଟ୍ରେସ୍ ମୋତେ ଗୋଟେ ଦମଦାର କ୍ୟାରେକ୍ଟର ଅଭିନୟ କରିବାକୁ ମିଳିଛି ସେଇଟା ମୋର ସୌଭାଗ୍ୟ ଇଏ ହେଉଛି ଗୋଟେ ନୂଆ ଟ୍ରେଣ୍ଡର ପିକ୍ଚର୍ ୟା ପଛରେ ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ଆମେ ଯେଉଁ ଫିଲ୍ମ କରିବୁ ଇଏ ଫିଲ୍ମ ପରେ ବି ଯେଉଁ ଫିଲ୍ମ କରିବୁ କିଛି ସାମାଜିକ ବାର୍ତ୍ତା ନେଇକି ଆମେ କରିବୁ ଯେଉଁଟା ଆମର ମୁଖ୍ୟ ଉଦ୍ଦେଶ୍ୟ ଏଇ ଫିଲ୍ମ ଡିଭିଜନ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଇଆ ବେସିକାଲି ଆମ ଚେୟାରମ୍ୟାନ୍ଙ୍କର ଇଚ୍ଛା ଯେ ଆମେ ଏଇ ପ୍ରକାର ପିକ୍ଚର୍ ଅଧିକ ଆମେ କରିବା ଓଡ଼ିଶାର ସଂସ୍କୃତି କଲଚର୍ ଆଉ କିଛି ରିଫର୍ମସ୍ ଏହିସବୁ ଜିନିଷକୁ ନେଇକରି ମୀରବାବୁଙ୍କର ଯେଉଁ ପରିକଳ୍ପନା ଥିଲା ଆଉ ଯେଉଁ ଷ୍ଟୋରି ସେ ଲେଖିଥିଲେ ତାକୁ କିପରି ନ୍ୟାଚୁରାଲ୍ ଆମେ କରିପାରିବୁ ଏବଂ ତାକୁ ନେଇକରି ଆମେ ସେଠି ବି ସେଇଟାକୁ ସିନେମାଟି ତିଆରି କରିଥିଲୁ ଏହା ଦ୍ୱାରା ଆମେ କିଛି ଥିମ୍ ବା କିଛି ଇସ୍ୟୁକୁ ଆମେ ତା ଦେହରେ ଉଠାଇବାକୁ ଚେଷ୍ଟା କରୁଛୁ ବା ଆଣିବାକୁ ଚାହିଁଛୁ ତା ସହିତ ଏହା ଦେହରେ ଅଛି ସଫଳତା ବିଫଳତାର କାହାଣୀ ତା ସହିତ ଏଠି ଅଛି ୱିଚ୍କ୍ରାଫ୍ଟ କ୍ରାଇମ୍ ପାଇଁ ଇସ୍ୟୁକୁ ମଧ୍ୟ ଆମେ ଏଥିରେ ଉଠାଇଛୁ ବା ଡାହାଣୀ ସନ୍ଦେହରେ ହତ୍ୟା ବଳି ଏସବୁ କଥା ଆମେ ମଧ୍ୟ ଏଥିରେ ଉଠାଇଛୁ